ପେଟ ଭିତରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍ ସମ୍ପୂର୍ଣ୍ଣ ବିରଳ ଅସ୍ତ୍ରୋପଚାର ବ୍ରହ୍ମପୁର ଏମ୍କେସିଜିରେ ଏହି ଅସ୍ତ୍ରୋପଚାର କରାଯାଇଛି। ଜଣେ ବ୍ୟକ୍ତିଙ୍କ ଅନ୍ତନଳୀରୁ ଏକ ଷ୍ଟିଲ୍ ଗ୍ଲାସ୍ ବାହାର କରିବା ସହ ସଫଳ ଅସ୍ତ୍ରୋପଚାର କରିଛନ୍ତି ବ୍ରହ୍ମପୁର ଏମ୍କେସିଜି ଡାକ୍ତରମାନେ। ଦଶ ଦିନ ପୂର୍ବରୁ ବ୍ୟକ୍ତି ଜଣକ ଯନ୍ତ୍ରଣା ଅନୁଭବ କରିଥିଲେ। ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଏମ୍କେସିଜି ଡାକ୍ତରଖାନାକୁ ଯାଇଥିଲେ। ଏକ୍ସରେ ରିପୋର୍ଟରେ ଅନ୍ତନଳୀରେ ଲାଗିଥିବା ଗ୍ଲାସ୍କୁ ପାଇବା ପରେ ଡାକ୍ତରମାନେ ଗ୍ଲାସ୍କୁ ରେକ୍ଟମ୍ ମାଧ୍ୟମରେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେମାନେ ଉଦ୍ୟମରେ ବିଫଳ ହେବା ପରେ ସେମାନେ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ତେ ବାବଦରେ ଅଧିକ ଅପଡେଟ୍ ଦେବେ ବ୍ରହ୍ମପୁର ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ପେଟ ଭିତରୁ ଷ୍ଟିଲ୍ ଗ୍ଲାସ୍, ଏ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା କୁହନ୍ତୁ ତ। ଦେଖନ୍ତୁ, ଗଞ୍ଜାମ ବାଲିପଦର ଗାଁର ଜଣେ ବ୍ୟକ୍ତି ଯିଏକି ଗୁଜୁରାଟରେ ସୂତାକଳ କାମ କରିବା ପାଇଁ ଯାଇଥିଲେ, ସୂତାକଳରେ କାମ କରିବା ପାଇଁ ଯାଇଥିଲେ, ସେ ସୁରତରେ ରହୁଥିଲେ। କିନ୍ତୁ ଦଶ ଦିନ ପୂର୍ବରୁ ସେଠି ତାଙ୍କର ସାଙ୍ଗମାନଙ୍କ ସହିତ ସେ ମଦ୍ୟପାନ କରିଥିଲେ ଏବଂ ସେ ଭିତରେ ତାଙ୍କର କ'ଣ ସ୍ଥିତି ହୋଇଥିଲା ଯେ ଯେଉଁ ଅନ୍ୟମାନେ ରହିଥିଲେ ଯେ ଆଙ୍କର ଯେଉଁଭଳି ଭାବରେ ଗୋଟିଏ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ କୁହାଯାଉଛି, ସେ ଷ୍ଟିଲ୍ ଗ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ତନଳୀରେ ପୁରେଇ ଦେଇଥିଲେ, ଆଉ ଯାହାଦ୍ୱାରା କି ସେ ଯନ୍ତ୍ରଣାରେ ସେଠି ମଧ୍ୟ କାହାକୁ କହିପାରିନଥିଲେ। ଏବଂ ନ କହିପାରିବା ପରେ ସିଏ ଯେତେବେଳେ ଗଞ୍ଜାମକୁ ଫେରିଥିଲେ, ଗଞ୍ଜାମକୁ ଫେରିବା ପରବର୍ତ୍ତୀ ସମୟରେ ତାଙ୍କର ପେଟ ବହୁତ ମଧ୍ୟ ଯନ୍ତ୍ରଣା ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ବ୍ରହ୍ମପୁର ଏମ୍କେସିଜିକୁ ଆସିବା ପରେ ଡାକ୍ତରମାନେ ଏକ୍ସରେ ରିପୋର୍ଟରେ ଦେଖିଲେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ମଧ୍ୟ ରହିଛି, କିନ୍ତୁ ସେ ତାକୁ ରେକ୍ଟମ୍ ସାହାଯ୍ୟରେ କେମିତି ବାହାର କରାଯିବ ଏନେଇକି ଡାକ୍ତରମାନେ ଯୋଜନା କଲେ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଅସ୍ତ୍ରୋପଚାର କରିକି ବାହାର କରାଯିବା ପାଇଁ ସ୍ଥିର କରାଯାଇଥିଲା ଏବଂ ଅସ୍ତ୍ରୋପଚାର କରିକି ଯେଉଁଭଳି ଭାବରେ ସେଇ ଷ୍ଟିଲ୍ ଗ୍ଲାସ୍ଟିକୁ ବାହାର କରାଯାଇଛି ଏବଂ ଅତି ଗୋଟେ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ସେଥିପାଇଁ, ତ ସେଇ ଯେଉଁ ଅସ୍ତ୍ରୋପଚାର କରିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ସଠିକ୍ ଭାବରେ ସେ ଅସ୍ତ୍ରୋପଚାର ମଧ୍ୟ ସଫଳ ହେବା କଥା ମଧ୍ୟ କୁହାଯାଉଛି। ଏବଂ ଗତକାଲି ଆମେ କିଛି ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ଯେହେତୁ ଷ୍ଟିଲ୍ ଗ୍ଲାସ୍ଟି ମଧ୍ୟ ବଡ଼ ଥିଲା, କାଳେ ବଡ଼ିର ଆଉ କିଛି ପାର୍ଟକୁ ମଧ୍ୟ କ୍ଷତି ପହଞ୍ଚାଇ ପାରିବ, ତ ଏ ଗୋଟିଏ ବିରଳ ଅସ୍ତ୍ରୋପଚାର ମଧ୍ୟ କୁହାଯାଇପାରେ। ଅନ୍ୟପଟେ ଯେଉଁ ଅସ୍ତ୍ରୋପଚାର ହେଲା, ବର୍ତ୍ତମାନ ବ୍ୟକ୍ତି ଜଣକ ମଧ୍ୟ ସୁସ୍ଥ ଥିବା କୁହାଯାଉଛି, ଯେଉଁଭଳି ଭାବରେ ସେ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ରହିଛନ୍ତି। ଗୋଟିଏ ପଟେ ବ୍ରହ୍ମପୁର ଏମ୍କେସିଜି ଡାକ୍ତର ଟିମ୍ ତ ସଫଳତାର ସହ ଏହି ଅସ୍ତ୍ରୋପଚାର କରିଛନ୍ତି ଏବଂ ଯୁବକ ଜଣକ ମଧ୍ୟ ସୁରକ୍ଷିତ ଅଛନ୍ତି, କିନ୍ତୁ ଏ ଯେଉଁ ଆପଣ ପୂର୍ବରୁ ଅପଡେଟ୍ ଦେଉଥିଲେ ଯେ ସାଙ୍ଗମାନଙ୍କ ସହିତ ମଦ ପିଇବା ବେଳେ ଏଭଳି ଘଟଣା ଘଟୁଛି, ତେବେ କିଏ ଏଇମାନେ, ଏ ଅଭିଯୁକ୍ତମାନେ କିଏ, ସେ ନେଇ ପୋଲିସ କିଛି ତଦନ୍ତ କରି ସୂଚନା ମିଳିଛି କି ପୋଲିସ ପକ୍ଷରୁ? ଦେଖନ୍ତୁ, ଯେତେବେଳେ ଗୁଜୁରାଟରେ, ସୁରତରେ ସେଇ ଘଟଣା ହୋଇଛି ଏବଂ ଇଏ ଓଡ଼ିଆ ପ୍ରବାସୀ, ଇଏ ହୁଏତ ସୁରତର କିଛି ସାଙ୍ଗମାନଙ୍କ ସହିତ ମିଶିଥାଇପାରେ ବା କିମ୍ବା ଓଡ଼ିଆ ସାଙ୍ଗମାନଙ୍କ ସହିତ ମିଶିଥାଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏମିତି ଘଟଣା କ'ଣ ହେଲା ମଧ୍ୟ ତାହା ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ସେ ଯେହେତୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି, କିନ୍ତୁ ଏମିତି କ'ଣ ହେଲା ଯେ ତା'ର ମଳଦ୍ୱାରରେ ଗୋଟିଏ ଗ୍ଲାସ୍ ପୁରେଇ ଦେବା ସାଙ୍ଗମାନେ ଯେଉଁମାନେ ମଦ୍ୟପାନ ସବୁ ମିଶିକି କରୁଥିଲେ, ତ ଏ ସ୍ଥିତିକୁ ଦେଖିଲେ ଘଟଣା ଅତି ସାଂଘାତିକ ମଧ୍ୟ କୁହାଯାଇପାରେ ଯେ ଯେଉଁଭଳି ଭାବରେ ଗୋଟିଏ ଷ୍ଟିଲ୍ ଗ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ପୁରାଇ ଦିଆଯାଉଛି, ଆଉ ସେହି ଅବସ୍ଥାରେ ଗତ ଦଶ ଦିନ ହେଲା ସେ ଯନ୍ତ୍ରଣା ଭୋଗୁଛନ୍ତି ବ୍ରହ୍ମପୁର ଏମ୍କେସିଜିକୁ, ତା ପରବର୍ତ୍ତୀ ସମୟରେ ସେମିତି ସେହି ସିଚୁଏସନ୍ରେ ସେ ସୁଦୂର ସୁରତରୁ ବ୍ରହ୍ମପୁର ଏମ୍କେସିଜି ଅର୍ଥାତ୍ ଦଶ ଦିନ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଏମ୍କେସିଜିକୁ ଆସୁଛନ୍ତି ଡାକ୍ତରମାନେ ଯେଉଁଭଳି ଭାବରେ ପ୍ରାଥମିକତା ଦେଇକି ବିରଳ ଅସ୍ତ୍ରୋପଚାର କରାଯାଉଛି। ଆପଣ ଯେମିତି କହୁଥିଲେ ଯେ ଗୋଟିଏ ପଟେ ଡାକ୍ତରଙ୍କର ସଫଳତା, କିନ୍ତୁ ଅନ୍ୟପଟେ ଯେଉଁମାନେ କାଣ୍ଡ ଭିଆଇଛନ୍ତି ତାଙ୍କ ପ୍ରତି ମଧ୍ୟ ଆକ୍ସନ୍ ହେବା ନିତାନ୍ତ ଜରୁରୀ ହୋଇପଡ଼ିଛି, କିନ୍ତୁ ସିଏ ହୁଏତ ସେଠାକାର ପୋଲିସକୁ ଜଣାଇଛନ୍ତି କି ନାହିଁ ବା ପୋଲିସ ଏହାକୁ ନେଇକି ତଦନ୍ତ କରୁଛି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ୱପ୍ନା, ନିହାତି ଭାବେ ଅସ୍ତ୍ରୋପଚାର ପରେ ବ୍ୟକ୍ତିଙ୍କ ଅନ୍ତନଳୀରୁ ଷ୍ଟିଲ୍ ଗ୍ଲାସ୍ ବାହାରିଛି ଏବଂ ଏମ୍କେସିଜି ଡାକ୍ତରଙ୍କ ଏହା ଯଦି କହିବା ଏକ ସଫଳ ଅସ୍ତ୍ରୋପଚାର। ଏବଂ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।